হেল্ল' এভ্ৰি ৱান ৱেকম টু এছ এছ গুৰুকুল মাধ্যমিক ব্যাণ বিভাগ ক্লাছ টেন্থৰ ছন্দাৰৰ আমি পঞ্চঠিটি প্ৰশ্ন এম চিকু প্ৰশ্ন আমি লাষ্ট ভিডিঅ'ৰে আলোচনা কৰিলোঁ আজি ছিক্সটি চিক্স পাখু আকী থকা প্ৰশ্নগুড়িক আলোচনা কৰিব ষ্টাৰ্ট কৰিবা তুমি মানে ডেছক্ৰিপশনৰে সবু ভিডিঅ'ৰ লিংক দিয়া যায় তুমি দেখি পাৰিব এই ছন্দ অলংকাৰৰ ପ୍ରଥମ ପାର୍ଟଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି ତୁମେ ଦେଖିନେବ ସିକ୍ସଟି ସିକ୍ସ ପାଖରୁ ପ୍ରଶ୍ନ ଆମେ ଆଜି ଆଲୋଚନା କରିବା କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ ଏହା କେଉଁ ଛନ୍ଦରେ ରଚିତ ଅଟେ ଏଇଟା ହେଉଛି ରାମକେରି ଛନ୍ଦରେ ରଚିତ ଅଟେ ମା ମା' ବୋଲି କେତେ ମୁଁ ଖୋଜିଲି ମା'କୁ ପାଇଲି ନାହିଁ ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନ ଦେଲେ ଉତ୍ତର କେହି ଏଇ ଏହା କେଉଁ ଛନ୍ଦରେ ରଚିତ ଏଇଟା ଉଣେଇଶହ ଦୁଇ ହଜାର ସତର ମସିହାରେ ଏଇଟା ପ୍ରଶ୍ନ ଆସିଥିଲା ଏଇଟା ବଙ୍ଗଳାଶ୍ରୀ ଛନ୍ଦରେ ଲିଖିତ ସାହିତ୍ୟକୁ ସରସ ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବଦ୍ଧକର ବର୍ଦ୍ଧକର ଆବଶ୍ୟକ ହୁଏ ତାହାକୁ କ'ଣ କୁହାଯାଏ ତାହାକୁ ଅଳଙ୍କାର କୁହାଯାଏ ଅଳଙ୍କାରର ଡେଫିନେସନ୍ ପିଲାମାନେ ସାହିତ୍ୟକୁ ସରସ ସୁନ୍ଦର ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକର ଆବଶ୍ୟକତା ହୁଏ ତାହାକୁ ଅଳଙ୍କାର କୁହାଯାଏ ସାହିତ୍ୟରେ ବ୍ୟବହାର କରାଯାଉଥିବା ଅଳଙ୍କାରକୁ କ'ଣ କୁହାଯାଏ ସାହିତ୍ୟର ବୈଶିଷ୍ଟ୍ୟ ବୋଲି କୁହାଯାଏ କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ଦୁଇ ଭାଗରେ ବିଭକ୍ତ କରାଯାଇଛି କାବ୍ୟରେ ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଓ ଶ୍ରୁତିମଦ୍ର ହୁଏ ତାହାକୁ କ'ଣ କୁହନ୍ତି ଶବ୍ଦ ଅଳଙ୍କାର କାବ୍ୟରେ द्वारा अर्थ रमणीय वा चिताकर्षक हे ता कन कति अर्थालकार पदले द्वारा शब्द सरस सुंदर एवं सुन्दर एुतिमध्यय ताकु कहाँको शब्दालङ्कार कहन्ति पदमध्य एक एकाधिक व्यंजन वर्ण बारम्बार उच्चारित ता कन कति अनुप्रास पनि कहाँ देख्ला एउटा दुई हजार षोह्रनुुवा आई हजार चौध साप्लिमेन्टर आसिस् इम्पोर्ट्यान्ट क्वेन अहिले त यो क्वेसन गुड्नु बारम्बार तुमे ମୁଖସ୍ଥକର ପରୀକ୍ଷାରେ ଏହିଭଳି ପ୍ରଶ୍ନ ଆସିବ ଯେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ବୋଲି କହନ୍ତି ଶ୍ରେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପରିପ୍ରକାଶ କରୁଥାଏ ତାହାକୁ କ'ଣ କହନ୍ତି ତାହାକୁ ଶ୍ଲିଷ୍ଟ ପଦ ବୋଲି କହନ୍ତି କବିତାରେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କହନ୍ତି ଜମକ ବୋଲି କହନ୍ତି ସେଭେଣ୍ଟି ସିକ୍ସ ସେଭେଣ୍ଟି ସେଭେନ୍ ପ୍ରଶ୍ନ ଦେଖିବା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ ତାହାକୁ କ'ଣ କୁହାଯାଏ ତାକୁ ଶ୍ରେଷ ଅଳଙ୍କାର ବୋଲି କୁହାଯାଏ ପିଲାମାନେ ଦୁଇ ହଜାର ଷୋହଳ ନୁହେଁ ଆସିଥିଲା ଦୁଇ ହଜାର ସତର ସାପ୍ଲିମେଣ୍ଟରୀ କୋଶ୍ଚନଟି ଆସିଛି ତ ତାକୁ ଶ୍ରେଷ ଅଳଙ୍କାର କୁହନ୍ତି କ'ଣ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରୁଥିବ ସେଇଟା ହେଉଛି ଶ୍ରେଷ ଅଳଙ୍କାର অনুপ্রাশ অলঙ্কারকু কে ভাগের বিভৃত করা চারিভাগের বিবৃত করাছি তাহলে অনুপ্রাশ অলঙ্কার চারিভাগের বিবৃত করাছি জমক অলঙ্কার মুখ্যত কেতে প্রকার পাঁচ প্রকারর কবিতার যে শব্দ একাধিক অর্থ প্রকাশ করায় তা কন ক্লিষ্ট পদ বলে ক্লেষ অলঙ্কারতে প্রকার প্রকার শ্লেষ অলঙ্কার হচ্ছে তিন প্রকারর যে শব্দক নভাঙ্গি ভিন্ন ভিন্ন অর্থ করা যায় সেটা সেটার তাহলে কণ অভঙ্গ শ্লেষ বলে ক ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ ଅର୍ଥାତ୍ ଶବ୍ଦ ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରେ ତାହା କ'ଣ କହନ୍ତି ତାହାକୁ ସଭଙ୍ଗ ଶ୍ରେଷ ବୋଲି କହନ୍ତି ବାବୁ ନାକଶିରି ଦାନ ଯଜ୍ଞ ଯଶାକୁ ବିହର କାନନ କର ଆଲିଙ୍ଗନକୁ ଏହି ପଙ୍କତିରେ ଥିବା ପ୍ରଥମ ପାଦର ନାକଶିରି ଓ ଦାନପଦ ଦୁଇଟିକୁ କ'ଣ କୁହାଯାଏ ଶ୍ରୀଷ୍ଠ ପଦ ବୋଲି କୁହାଯାଏ যে বাক্যৰে উপমান উপমেয়মান ধৰ্মিষ্ট হৈ থাকে ও সাদৃশ্য সাধাৰণ বোধক শব্দ দ্বাৰা অভিহিত হৈ থাকে তেবেৰে তাহো অলংকাৰ হুৰে উপম অলংকাৰে কবিতা মধ্য যা তুলনা দিয়া যায় তাহুন কৈমেয় যা তুলনা দিয়া যায় হ'ব উপমেয়নে ৰখ পেলাই মানে এইটি চেভেন প্ৰশ্ন ସମଗ୍ର ପଦଟିରେ ଅଭଙ୍ଗ ଓ ସଭଙ୍ଗ ଶ୍ରେୟସ ଥିଲେ ତାହାକୁ କ'ଣ କୁହାଯାଏ ଭଙ୍ଗା ଭଙ୍ଗ ବା ସଭଙ୍ଗାଭଙ୍ଗ ଶ୍ରେୟସ ବୋଲି କହନ୍ତି ଦୁଇଟି ବସ୍ତୁର ତୁଳନା କଲାବେଳେ ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କହନ୍ତି ଉପମାନ ଯାହା ସହିତ ତୁଳନା କରାଯାଏ ସେ ଉପମାନ ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରୁଥିବା ଅଥବା ସେମାନଙ୍କ ସଦୃଶକୁ ପ୍ରକାଶ କରୁଥିବା ଶବ୍ଦକୁ କ'ଣ କୁହାଯାଏ ଉପମାବାଚକ ଶବ୍ଦ କୁହାଯାଏ ପ୍ରକୃତ ଉପମେୟରେ ଉପମାନର ସମ୍ଭାବନା ବା ତର୍ଜମା କରାଗଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ତାହାକୁ କ'ଣ କୁହାଯାଏ ତାହାକୁ ରୂପକ ଅଳଙ୍କାର କୁହାଯାଏ ଏଇଟା ଦୁଇ ହଜାର ପନ୍ଦର ମସିହାରେ ପରୀକ୍ଷାରେ ଆସିଥିଲା ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନର ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର ଏହି ପଦରେ କେଉଁ ଅଳଙ୍କାର ସଦୃଶ୍ୟମାନ ହୁଏ ରୂପକ ଅଳଙ୍କାର ଦୃଶ୍ୟମାନ ହୁଏ କଳୁ ସପଙ୍କେ ମୁହିଁ କେଡ଼େ ମଳିନ କେମନ୍ତେ ସରି ତର ହେବି ନଳିନ ଏହି ପଙ୍କକ୍ତିଟି ନିମ୍ନୋକ୍ତ କେଉଁ କବିଙ୍କ ରଚନା ଭକ୍ତକବି ମଧୁସୂଦନ ରାଓ ଗୁଜରୀ ରାଗରେ କେତୋଟି ପାଦରେ ଗୋଟିଏ ପଦ ହୁଏ ଦୁଇଟି ପାଦରେ ଗୋଟିଏ ପଦ ହୁଏ ଗୁଜରୀ ରାଗରେ ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ ଏହା କେଉଁ ଅଳଙ୍କାରରେ ଅଳଙ୍କୃତ ଉତ୍ପ୍ରେକ୍ଷା ଅଳଙ୍କାର ଗୋଟିଏ ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଥିଲେ ତାହାକୁ କ'ଣ କୁହାଯିବ ତାକୁ ମାଳପମା ବୋଲି କୁହାଯିବ ନାଇଣ୍ଟି ସିକ୍ସ ନାଇଣ୍ଟି ସେଭେନ୍ ପ୍ରଶ୍ନ ଦେଖିବା ଖସି ପଡ଼ୁଛି କି ଆକାଶକୁ କିଏ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା ଏହି ପଙ୍କିତିଟି କେଉଁ ଛନ୍ଦରେ ରଚିତ ରାମକେରି ଛନ୍ଦ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏଥିରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି ଅନୁପ୍ରାସ ଅଳଙ୍କାର ବ୍ୟବହାର କରାଯାଇଛି ବାବୁ ନାପସି ଦାନଯ ଯଶାକୁ ବିହର କାନ ନ କର ଆଲିଙ୍ଗନକୁ ଏହି ପଦରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି ଏଇଟା ହେଉଛି ଶ୍ରେଷ ଅଳଙ୍କାର উৎকল কমলা বিৰাচ দীৰ্ঘিকা মৰাল মালিনী নীলাম্বু চিলিকা এই পদৰে অনুপ্ৰাশ অলংকাৰ ব্যৱহাৰ কৰা হৈ কথা কাহি কোৱা যায় এতিয়া একাধিক ব্যঞ্জন বৰ্ণ বাৰম্বাৰ ব্যৱহৃত হৈ থাকিব এইটো অনুপ্ৰাশ অলংকাৰ বুলি কোৱা যায় মত্যমণ্ডল দেহ বহি দেৱতা হৈ লেবৰৈ এই কেও ছন্দেৰে ৰচিত এয়া ভাগৱত বাণী বা গুজৰি উপমান উপমেয়ু কে গুণ হেতু তুলনা কৰা যোন সাধাৰণ গুণটো তুলনা কৰা যায় তাহু কণ কোৱা যায় সাধাৰণ ধৰ্ম বুলি কোৱা যায় কলু সপংকে মুহি কেডে মলিন কেমন্তে চৰিতৰ হেবি নলিন এই পদৰে কে' অলংকাৰ ব্যৱহাৰ হৈছিল ৰূপক অলংকাৰ শ্ৱেটা চঢ়েই গুহা সমগত নীলভেদি কিবা উঠে ঐৰাবত এতিয়া কে'টি উৎপ্ৰেক্ষা বাচক শব্দ এটা দুই হাজাৰ পোন্ধৰ নোৱাৰালে আছিল কিবা কিবাটা হিচাপ উৎপ্ৰেক্ষা বাচক শব্দ শয় পাঁচ প্ৰশ্ন দেখা দেখরে নলিনী, নলিনী, নড়িনী নলিনীরে পুরিত ভ্রমন্তি ভ্রমরে ভ্রমে ভ্রমরে এ শোভিত এই পদরে কেউ অলঙ্ার ব্যবহার হয়েছি জমক অলঙ্কার ব্যবহার খণ্ড খণ্ড ধলা ধরামেঘ সুনীল অম্বরে ভাসই বৈত যথা নীল সমুদ্রে এই পদরে কেউ অলঙ্কার ব্যবহৃত হয়েছি এহা উপমা অলঙ্কার ব্যবহার হয়েছে বিভাষ কেদার ছন্দে কতোটি পাদরে গোটিয়ে পদ হুয়ে দুইটি পাদরে গোটিয়ে পদ হুয়ে বিভাষ কেদার খণ্ড খণ্ড ধৰা মেঘ সুনী অম্বৰে ভাষ বৈত যথা নীলসমূদ্ৰৰে এতিয়া কেও শব্দটি উপমা বাচক শব্দ অটে এতিয়া যথা হ'ব উপচক শব্দ ভেৰি ইম্পটেণ্ট কোৱশ্চন দেখ তিন তিনি বছৰৰে কুৱেশ্যনটা আছে দেই তাৰ অঠৰ এনুৱা আছে দেইটা চৌদ এনুৱা আছে দূজাটা ষোল্ল এনুৱা আছিল তোমাৰ ভেৰি ইম্পৰ্টেণ্ট কোচ্চন ভোলিক আমি কৈছোঁ খণ্ড খণ্ড ধৰা মেঘ শুনীল অম্বৰে ভাষ বৈত যথা নীলসমূদ্ৰ এইটি যথাটাৰ হ'ব উপমা বাচক শব্দ অমৃত বিনয় বচন কহি তোষি প্রাণী মন এই পদটি কেউ ছন্দে রচিত গুজরি দু হাজার চৌদ সাবল আসছিল এটা হচ্ছে ভাগবতর বাণী নব অক্ষরী বা গুজরী নটবাণী ছন্দরে রচিত কবিতার প্রতিপাদে কতোটি অক্ষর থাকে বারটি অক্ষর নটবাণী রারটি অক্ষর থাকে প্রতাপা অহিমকর তাপনাশে সভা সারস চক্রে অহিমকর তাপনাশে সভা সারস চক্রে এই পদে কেউ অলঙ্কার বর্ণনা করাছি যমক অলঙ্কার মা মা বলি কেতে মু খোঁজিলি মা কু পাইলি নাহি ভাই ভাই বলি কেতে মু ডাকলে নদেলে উত্তর কেহি। এহা কেউ ছন্দে রচিত এহা বঙ্গলা শ্রী ছদরে রচিত এথু অনন্তরে দ্রোণে বিদ্যা পুত্রন্ত হকারি বাবু বাবুতুভে যাওয়ারে এহা কেউ ব্রতরে রচিত এহা দাণ্ডি ব্রত রচিত এ দু হাজার ষোল মাস পরীক্ষার আসছিল তুই মা জম ভূমি পবিত্র ভারত ভূমি তোহর সন্তান আভে অটুস রে তোর শ্রীচরণ সেবা পাই মন প্রাণ দেবা গাইব তোহর নাম আনন্দ রবে তো আনন্দে হইবা সুখী কাঁদি বা দুঃখরে তোর ହଇ ଦୁଃଖୀ ଏହା କେଉଁ ଛନ୍ଦରେ ରଚିତ ଅଟେ ଏହା ଚକ୍ଷି ଛନ୍ଦରେ ରଚିତ ଅଟେ ଠିକ ଅଛି ଶହେ ଚଉଦ ଶହେ ପନ୍ଦର ପ୍ରଶ୍ନ ଦେଖିବା ହୋନନ୍ଦମୟ କଟି ଭୁବନ ପାଳକ ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ ଜ୍ଞାନଦାତା ଭଗବାନ ଦିଅ ମତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ ଏହା କେଉଁ ଛନ୍ଦରେ ରଚିତ ଏହା ଶଙ୍କରାଭରଣ ଛନ୍ଦରେ ରଚିତ କେମିତି କହିବି ସଖିଲ ଏତ ଗହନ କଥା ଶୁଣିତ ଅନ୍ତରେ ଉଠିବ ପରା ଅସହ୍ୟ ବ୍ୟଥା ସତ୍ୟକ ପ୍ରୟାସ ପରେ ବି ମନେ ଆସେ ସରକ ସରମ ଭାବିଲା ବେଳକୁ ସେ କଥା ପଢ଼ିଯାଏ ମରମ ଏହା କେଉଁ ଛନ୍ଦ ରଚିତ ଏହା ରାମକିରି ଛନ୍ଦରେ ରଚିତ ଆଶ୍ଚର୍ଯ୍ୟ ଏ ପୃଥିବୀର ଲୀଳାଖେଳା ଯେଉଁଠାରେ ଶାନ୍ତି ସେହିଠାରେ ଜ୍ୱାଳା ଏହା କେଉଁ ଛନ୍ଦ ରଚିତ ଏହା ନଟବାଣୀ ତ ଅଠର ପ୍ରଶ୍ନ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ସୋଭିତ ଏହା କେଉଁ ଛନ୍ଦେ ରଚିତ ଏହା ରାମକେରି ନିମ୍ନୋକ୍ତ କେଉଁ ବ୍ରତରେ ରଚିତ କବିତାର ଦୁଇ ପାଦରେ ଗୋଟିଏ ପଦ ହେବା ସଙ୍ଗେ ସଙ୍ଗେ ପ୍ରତିପାଦର ଅକ୍ଷର ସଂଖ୍ୟା ଷୋହଳ ଏବଂ ପ୍ରତିପାଦର ନବମ ଏକାଦଶ ଶେଷ ଅକ୍ଷର ଉପରେ ଜତିପାତ ହୁଏ ରାମକେରି ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେଉଛି ଶବ୍ଦ ଅଳଙ୍କାର ଯେହେତୁ ସତର ନୂଆ ଆସିଥିଲା ଜମକ ହେଉଛି ଶବ୍ଦ ଅଳଙ୍କାର ଭିନ୍ନାର୍ଥ ପଦକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ ଜମକ ଅଳଙ୍କାର କୁହାଯାଏ ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚନ ପିଲା ଦୁଇ ହଜାର ଅଠର ନୂଆ ଦୁଇ ହଜାର ଚଉଦ ନଲା ଆସିଥିଲା ଉପମାନ ଓ ଉପମେୟ ମଧ୍ୟରେ ଉପମାନ ଉପମେୟ ଠାରୁ ଗୁଣ ଏବଂ ଧର୍ମରେ କ'ଣ ହୋଇଥାଏ ଅଧିକ ହୋଇଥାଏ କେଉଁ ବୃତରେ ରଚିତ পদ্যর চারিপাদ এক পদ হয়ে থা এবং তৎসঙ্গে সঙ্গে একম দুই ও চার্থ পা চৌদ অক্ষর বিশিষ্ট ও তিনও পাদ আট বিশিষ্ট একম দুই ও চার্থ পাদর অষ্টম একাদশ তথা শেষ অক্ষর উপরে ও তিনিয় পাদর দ্বিতীয় ষষ্ঠ এবং শেষ অক্ষর উপরে জ্যোতিপাতায় শঙ্করাভরণ ছন্দ নিম্নোক্ত কেউ ছন্দে রচিত পদ্যের প্রতি পাদর অক্ষর সংখ্যা ন এবং দুই পাদরে এক পদ হুয়ে প্রতীদর তিন পাঁচ এবং শেষ অক্ষর উপরে জ্যোতিপাতটা ভাগবত বাণী শে উপমান ও উপমেয় মধ্যে কোন কম কোযায় সাধারণ ধর্ম স্বতাঙ্গ চড়াই গুহা সমুদ্গত নিভেদি কী বা উঠে ঐরাবত এত্রে কেউ অলঙ্কার ব্যবহার করা উৎপ্রেক্ষা অলঙ্কার দেখি নব কালিকা বকালিকা মালিকা আলী কালিকা কান্ত স্মরী রক্ষা কেমন্ত করি করা মত করি গতি কি এমন্ত বিচারি এখানে কেউ অলঙ্কার ব্যবহার করাছি এটা হচ্ছে অনুপ্রাশ অলঙ্কার পেন তুম পঠিত মানববিদুক মানতা পদ্মটি কেউ ছন্দে রচিত মানববিদুক মানতা পিল দাঁড়ি দাঁড়্ি ছন্দ তো দুইটি বস্তু মধ্যে তুলনা কলা বেড়ে গোটিয়ে বর্ণনীয় বা প্রকৃত বস্তু ও অন্যটি অপ্রকৃত বস্তু তেমন অপ্রকৃত বস্তুটি কন কে উপ যে শব্দক ভাঙ্গি ভিন্ন ভিন্ন অর্থ করা যায় সেখানে তাহলে কেউ শ্রেষ অলঙ্কার কে তাকে সভঙ্গ শ্রেষ অলঙ্কার কে চকি ছন্দরে রচিত পদে কেত পাদরে একপদ হুয়ে চারি পাদরে একপদ হুয়ে কেউ ছন্দে লিখিত কবিতাগুলো দুইটি পাদরে গোটিয়ে ପଦ ହେବା ସଙ୍ଗେ ସଙ୍ଗେ ପ୍ରତିଟି ପାଦ ବାର ଅକ୍ଷରେ ବିଶିଷ୍ଟ ଏବଂ ପ୍ରତି ପାଦର ତୃତୀୟ ଷଷ୍ଠ ଓ ଶେଷ ଅକ୍ଷର ଉପରେ ଜତିପାତ ହୁଏ ନଟବାଣୀ ଛନ୍ଦ ନିମ୍ନୋକ୍ତ କେଉଁ ଛନ୍ଦରେ ରଚିତ କବିତା ଗୁଡ଼ିକ ଚାରି ପାଦରେ ଏକ ପଦ ହୁଏ ଏକମ ଦୁଇ ପାଦ ଅଣତିରିଶ ତିନି ପାଦ ନଅ ଓ ଚତୁର୍ଥ ପାଦ ତେର ଅକ୍ଷର ବିଶିଷ୍ଟ ଏକମ ଦୁଇ ପାଦର ଷଷ୍ଠ ଅଷ୍ଟମ ଚତୁର୍ଦ୍ଦଶ ଷୋଡ଼ଶ ଦ୍ୱିଂଶ ଚତୁର୍ବିଂଶ ଓ ଶେଷ ଅକ୍ଷରରେ ତଥା ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର সঙ্গক চতুর্থ পাদর ষষ্ঠ অষ্টম শেষ অক্ষর জাতিপাত এটা হচ্ছে চক্ষি চক্ষি ছন্দ দেখা উপমারে অপ্রকৃত বস্তুক কণ কে উপ কুয়া যায় উপমান যায় যেত গোটিয়ে শব্দ অলগা অলগা অর্থের ব্যবহার হুয়ে তাহলে কেউ হয়ে হুয়েটা হচ্ছে জমক অলঙ্কার ଭଗ୍ନ ଘଟୁ ଆହା ସଲିଳ ଯେସନେ ବହି ଯାଉଅଛି ଆୟୁ ପ୍ରତିକ୍ଷଣେ ଏଥିରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି ଏଥିରେ ଉପମା ଅଳଙ୍କାର ବ୍ୟବହାର ହୋଇଛି ଜହର ଜେସନ ତୋର ସେ ନୀଳୟ ଲଭ ମୋହମାୟା ହୋଇଛି ବି ବଳୟ ଏହି ପଦଟି କେଉଁ ଛନ୍ଦରେ ରଚିତ ଏଇଟା ହେଉଛି ନଟବାଣୀ ଛନ୍ଦରେ ରଚିତ ବର ଯି ବରସେ ଦେସ ବରଜୀ ବରସେ ଅମୈଧ୍ୟ ଗ୍ରାସ ଏଥିରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ଏଥିରେ ଯମକ ଅଳଙ୍କାର ପ୍ରୟୋଗ କରାଯାଇଛି କେମିତି କହିବି ଯେମିତି ହେଲା ମୋ ଅଶୁଦ୍ଧ ପିଣ୍ଡ କଳୁଷିତ ବିଜନରେ ବସି ଗୁମୁରି କାନ୍ଦିବା ସାର ହେଲା ସିନା ମିଥ ଏହି ପଦଟି କେଉଁ ଛନ୍ଦରେ ରହିଛି ତ ବଙ୍ଗଳାଶ୍ରୀ ଛନ୍ଦ ପିଲାମାନେ ଏ ଯେଉଁ ଛନ୍ଦ ଗୁଡ଼ିକର ଅକ୍ଷର ସଂଖ୍ୟା ନେଇକି ଛନ୍ଦ ଗୁଡ଼ିକର ସବୁ ନାମକରଣ ହେଇଛି ତୁମେ ତାହାକୁ ମୁଖସ୍ଥ କରିଦିଅ ଦେଲେ ତୁମେ ଏଇ ପଦଟିର ଅକ୍ଷରକୁ ଗଣି ଦେଇ ତୁମେ ଜାଣିପାରିବାଟା କେଉଁ ଛନ୍ଦରେ ଅଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୈତ ଯଥା ନୀଳ ସମୁଦ୍ରରେ ଏହି ପାଦର ଉପମାବାଚକ ଶବ୍ଦଟି କ'ଣ ଯଥା କ୍ଷେପଣେ କ୍ଷେପଣେ ତୋହରି ସଲିଳେ ହୀର କର ଉତ୍ସ ଉଠିଲା ସଲିଳେ ଏହି ପଦରେ ଶଲୀଳର ଅର୍ଥ କ'ଣ ଶଲୀଳର ଅର୍ଥ ହେଉଛି ଜଳରେ ସତ୍ୟ ପଥେ ଧର୍ମ ପଥେ ଘେନି ଯାଓ ମୋତେ ଭସାଓ ପରାଣ ମର ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ ଏହି ପଦରେ କେଉଁ ଛନ୍ଦ ରଚିତ ଏଇଟା ଶଙ୍କରାଭରଣ ଛନ୍ଦରେ ରଚିତ ଏହି ବୟାଳିଶଟି ପ୍ରଶ୍ନ ତୁମମାନଙ୍କ ପାଇଁ ପିଲାମାନେ ଥିଲା ପାର୍ଟ ଟୁ ଆମର ଛନ୍ଦ ଉପରେ নিশ্চিত ৰূপে তুমি মানে এই ভিডিঅ'টি উপাদেয়াব তুমি সুন্দৰভাৱে এখন প্ৰাট্টছ কৰ এই যে ছন্দ অলংকাৰ উপৰ দুইটি পাৰ্ট কৰি ভিডিঅ' পঠাই সবুগুড়িক প্ৰশ্নক তুমি মানে নিজ খাতখ বাৰম্বাৰ শুনিবেষ্টা কৰ তুমি শুনিলে এইগুড়িক মনে ৰজিবিছকচন হ'ল ভাল তুমি লাগিব মনেৰ হৈ যাব কেমি লাগিলা কমেণ্ট কৰিব ডেছক্ৰিপশনৰে দিয়া যায় তোমাৰ সব এছ এ টু পাই ভিডিঅ'গুড়ি নিশ্চিত ৰূপে থাকে দেখ ଏବଂ କମେଣ୍ଟ କରି ଜଣା ଯାହାଦ୍ୱାରା ତୁମ ପାଇଁ ଆଉ କିଛି ଅଧିକ କରିବାକୁ ଆମକୁ ମାନେ ଆନନ୍ଦ ଲାଗିବ ଖୁସି ଲାଗିବ ଠିକ୍ ଅଛି ଧନ୍ୟବାଦ ବେଷ୍ଟ୍ ଅଫ୍ ଲକ୍